ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଭାଇ କାଲି ଦାଦାଗିରି ଦାଦାଗିରି ଶୋ କାଲି ଆରମ୍ଭ ହଉଛି ଆଉ କାଲି ରାତି 9:00 ଆରମ୍ଭ ହବ ମାନେ 15 January ଆରମ୍ଭ 2022 ପ୍ରତି ଶନିବାର ରବିବାର ରାତି 9:00 ବେଳକୁ ସମସ୍ତେ ଦେଖିପାରିବେ ଜି ସାର୍ଥକରେ ଆଉ ସମସ୍ତେ ସେଥିପାଇଁ କି ଜି 5 ଆପ୍ ବି ଡାଉନଲୋଡ କରିବା ପାଇଁ ମୋବାଇଲରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଉ ଦାଦାଗିରି ହବ ଇଏ ଦାଦାଗିରି ହୃଦୟରୁ ହବ ଆଉ ତୁ ଆଜି ଦିନ କାହିଁ ଗାଡ଼ି ଚଲଉଛୁ ବାବା ଟିକେ ଭାଇ ଦାଦାଗିରି କରିବି ବୋଲେ ଦାଦାଗିରି ମନେ କଲେ ଏଇଆ ଦାଦାଗିରି କେମିତି କରିବୁ ଦେଖା ଦେଖା ତାକୁ ଦେଖା ସେ କେମିତି ଦେଖିବୁ ଦାଦାଗିରି ଲାଇଟ ଟା ଦେବ ଦେଖା କେମିତି ଦେଖିବୁ ଦାଦାଗିରି ହୃଦୟ କଣ ଆକାଶରେ ଉଡୁଛି ଦାଦାଗିରି ହୃଦୟରୁ ଦେଖା ଏମିତି ଦେଖା ଛାତିରେ ଦେଖିକି ହୃଦୟରେ ଦେଖିବୁ ନା ଆଉ ନିଜାମ ଦେଖା ଏମିତି ଦେଖେଇବ କହ ତାକୁ ମତେ ଦାଦାଗିରି ଇଏ ଦାଦାଗିରି ହୃଦୟରୁ ଦେଖା ଦାଦାଗିରି ହୃଦୟରୁ କଣ କଲୁ ରେ ନିଜାମ ତୁ ଦେଖିବୁ ଦାଦାଗିରି ହୃଦୟରୁ କଣ କଲୁ ରେ ଭାଇ ଏଇଟା ମୁଁ ହୃଦୟରୁ କରିଥିଲି ଭିଡିଓଟା ଦାଦାଗିରି ହୃଦୟରେ ସୁଧୀର।